ସୃଷ୍ଟିର ପ୍ରଥମ ଦିନ ଥିଲା ମୋର। ନା କେହି ଚିହ୍ନା ଥିଲେ ନା ଥିଲେ କେହି ନିଜର। ତଥାପି ଘରୁ ଏଇ ନିଷ୍ପତ୍ତି ନେଇ ଭୁବନେଶ୍ୱର ବାହାରିଥିଲି। ଯେବେ ପ୍ରଥମେ ଚାରିକାନ୍ତ ଘେରା ସେ ମନ୍ଦିରରେ ପଶିଲି, ଆଖି ସାମ୍ନାରେ ଜଣେ କିଏ ଆପଣାର ବସିଥିବାର ଲାଗିଲା। କିନ୍ତୁ ଏମିତି କେମିତି ହୋଇପାରେ? ଯେଉଁ ଯୁବକ ତରୁଣୀଙ୍କ ଭାବନା କେବେ ମନରେ ଜାଗ୍ରତ କରିନି, ତାର ପୁଣି କେହି ତରୁଣୀ ଚିହ୍ନା ଦେଇପାରନ୍ତି? ବଡ଼ ବିସ୍ମୟ କଥା। ପ୍ରଥମ ଦେଖାରୁ ଲାଗିଲା ଯେମିତି ଆଖି ତାଙ୍କର ଆଳାପ କରିବାକୁ ଡାକୁଛି। କିନ୍ତୁ ଚୁଲବୁଲି ସେ ନାୟିକାଙ୍କ ଆଗକୁ ସାହସ କରିଯିବା ବୋଧେ ଏ ସୁପ୍ତ ମନ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ଆଖି ତ ମୋ ମନ ଭିତରେ ଏକ ଝଡ଼ ତିଆରି କରିସାରିଥିଲା। ତେଣୁ ବିନା ନିମନ୍ତ୍ରଣରେ ବି ଏ ଆଖି ତାଙ୍କ ଆଡ଼କୁ ଟାଣି ହୋଇଯାଇଥିଲା। ଆଉ ଦେଖିବାକୁ ପାଇଥିଲା ତାଙ୍କର ପରକୁ ଆପଣା କରିବା ରୂପକୁ। ଚିହ୍ନିବାକୁ ପାଇଥିଲା ଜଣେ କଠୋର ସ୍ୱଭାବ ପଛରେ ରହିଥିବା କୋମଳ ହୃଦୟକୁ। ଆଉ ଏତିକି ବହୁତ ଥିଲା ତାଙ୍କୁ ନିଜର କରିନେବା ପାଇଁ। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ତାଙ୍କ ସହ ନିଜ ଆଡ଼ୁ କଥା ହେଲି। ଆଉ ଏଇ ଟିକକ କଥା ହଉ ହଉ ତାକୁ ମୋ ଭିତରର ବନ୍ଧୁତା ବଢ଼ି ବଢ଼ି ଚାଲିଲା। କିନ୍ତୁ ମୋ ମନରେ ଆନ୍ଦୋଳିତ ପ୍ରେମ ଭାବନାକୁ ଲାଗିଲା ଯେମିତି ତାଙ୍କ ବନ୍ଧୁତ୍ୱର ବନ୍ଧନ ଆଗେ ଯେମିତି ବଳି ଦେବାକୁ ଲାଗିଥିଲି ମୁଁ। କିନ୍ତୁ ମୁଁ ବା ଆଉ କ'ଣ କରିପାରିଥାନ୍ତି? କାରଣ ବନ୍ଧୁତାର ଏଇ କିଛି ଦିନ ଭିତରେ ମନ ଜାଣିସାରିଥିଲା ତାଙ୍କ ଜୀବନର ରହସ୍ୟକୁ। ଆଉ ଜାଣିସାରିଥିଲା ଯେ ସେ ଜଣେ ମୁକ୍ତ ଆକାଶର ବିହଙ୍ଗ। ଆଉ ସେ ମୁକ୍ତ ଆକାଶର ବିହଙ୍ଗକୁ ମୁଁ କେମିତି ମୋ ମନ ପଞ୍ଜୁରିରେ ବନ୍ଦ କରିପାରିଥାନ୍ତି? ତେଣୁ ହୃଦୟ ମନ୍ଦିର ସାମ୍ନାରେ ଶବ ପାଲଟି ଯାଇଥିବା ପ୍ରେମକୁ ସମାଧି ଦେଇ ପୁଣି ଥରେ ତା ଉପରେ ବନ୍ଧୁତାର ବୃକ୍ଷକୁ ପୋତିଦେଲି। ନମସ୍କାର ବନ୍ଧୁଗଣ, ମୁଁ ମୃତ୍ୟୁଞ୍ଜୟ କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ମୋ ଦୁନିଆରେ ଏକ କାହାଣୀ, ମୁକ୍ତ ଆକାଶର ବିହଙ୍ଗର ପାର୍ଟ 1। ବନ୍ଧୁଗଣ, ପାର୍ଟ 2 ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।